ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ଆମେ ଆଜି ପଏମ୍ର ଲାଷ୍ଟଟା ପଢ଼ିବା, ଯୋଉଟାକି ଓଡ଼ିଆର ସର୍ବଂସହା ମାଟି। ଲେଖିଛନ୍ତି ପିଲାମାନେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ପିଲାମାନେ, ଦେଖିବା ତାଙ୍କ ବିଷୟ ଟିକେ। ଜନ୍ମ ପିଲାମାନେ, କେବେ ଜନ୍ମଗ୍ରହଣ କରିଥିଲେ? 1926 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଜନ୍ମ ସ୍ଥାନ କୋଉଠି ଥିଲା? ଟିକେ ବହି ପିଲାମାନେ ଚେକ୍ କରୁଥିବ। ଅବିଭକ୍ତ କଟକ ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରେ ଗ୍ରାମରେ। ପିଲାମାନେ, ଜିଲ୍ଲା ନାଁ ଥିଲା କଟକ। କୋଉଠି ପିଲାମାନେ ଥିଲା ନା ଆଳି ଥାନା ଅନ୍ତର୍ଗତ, ଗାଁ ନାଁ ଥିଲା ପିଲାମାନେ ନାଟରା। ଦେନ୍ ପିଲାମାନେ, କବି କେବେ ମୃତ୍ୟୁବରଣ କରିଥିଲେ? 1977 ମସିହାରେ କବି ମୃତ୍ୟୁବରଣ କରିଥିଲେ। ତେଣୁକରି ତାଙ୍କର ସବୁ ବିଭିନ୍ନ ସାରା କବିତା ପୁସ୍ତକ ଅଛି। ଯେମିତି ତୁମେ ବହି ଟିକେ ଚେକ୍ କରିବ ପିଲାମାନେ। ପ୍ରଥମେ ହେଉଛି ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରିଚିକା, ବିହାଇଏସି, ଝରା ଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ। ପିଲାମାନେ, ଏ ଭିତରୁ ଇମ୍ପୋର୍ଟାଣ୍ଟ ହେଉଛି ଦୁଇଟା ତିନିଟା ଲେଖିଦିଅ। ଫାର୍ଷ୍ଟ ଲେଖ ପିଲାମାନେ ସଞ୍ଚୟନ, ଆଉ ଗୋଟେ ହେଉଛି ପିଲାମାନେ ମାଟି ପାଣି ପବନ। ମାଟି ପାଣି ପବନ। ଆଉ ଗୋଟେ ପିଲାମାନେ ଲେଖିଦିଅ ଏଇଟା ଯୋଉଟା କାକଳି। ଏଗୁଡ଼ା ପିଲାମାନେ ମନେ ରଖିଯିବ, କ୍ୱେଶ୍ଚେନ୍ ଆସେ, ନିମ୍ନୋକ୍ତ ମଧ୍ୟରୁ କେଉଁ କବିତା ପୁସ୍ତକଟି ବିଦ୍ୟୁତ ପ୍ରଭା ଦେବୀଙ୍କ ଦ୍ୱାରା ଲିଖିତ ନୁହେଁ? ତେଣୁକରି ପିଲାମାନେ ଟିକେ କେୟାରଫୁଲ୍ ରହିବ। ପୁଣି କହୁଛି, କେଉଁ ପୁସ୍ତକ ପାଇଁ କବି ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ବୁକ୍ ଚେକ୍ କର ପିଲାମାନେ, ଦେଇଛି ଏଠି। ସଞ୍ଚୟନ ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ମାନେ ପୁସ୍ତକ ନାଁ ହେଉଛି ସଞ୍ଚୟନ। ଦେନ୍ କହୁଛି, ଆମେ ଯୋଉ କବିତାଟି ଆଜି ପଢିବା, ଅର୍ଥାତ୍ ସର୍ବଂସହା ମାଟି, କୋଉଥିରୁ ଆସିଅଛି? ପିଲାମାନେ ଦେଖ ଦେଇଛି, ପଠିତ କବିତାଟି ମାଟି ପାଣି ପବନରୁ ସଂଗୃହୀତ। ମାଟି ପାଣି ପବନ। ଦେନ୍ ପିଲାମାନେ, କଣ ଏଥିରେ କବି ବିଦ୍ୟୁତ ପ୍ରଭା ଦେବୀ କଣ ଏଥିରେ ବର୍ଣ୍ଣନା କରିଛନ୍ତି ଦେଖ ନା, ମାଟିକୁ ସର୍ବଂସହା ବୋଲି ବର୍ଣ୍ଣନା କରିଛନ୍ତି। ତା ସହିତ ମାଟି ମାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି ଆଉ ମନୁଷ୍ୟ ମଧ୍ୟରେ ଥିବା ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ ମନୁଷ୍ୟ ସମାଜକୁ ଆହ୍ୱାନ ଦେଇଛନ୍ତି। ଠିକ ଅଛି ପିଲାମାନେ, ତାପରେ ପିଲାମାନେ କଣ କହୁ ଦେଖ, ଟିକେ ଲିଭେଇ ଦେବା। ଦେନ୍ ପିଲାମାନେ, ଆମେ ପଦ୍ୟଟି ଆରମ୍ଭ କରିବା। ପ୍ରଥମ ସ୍ଥାନରେ ଦେଇଛି, ବୁକ୍ ଚେକ୍ କର ପିଲାମାନେ, ଟିକେ ପଢେଇ ଦଉଛି। ସର୍ବସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି। ତାହେଲେ ପିଲାମାନେ, ପଠିତ କବିତାରେ ମାଟିକୁ କିପରି ଭାବେ ବର୍ଣ୍ଣନା କରାଯାଇଛି? ପିଲାମାନେ, ମାଟିକୁ ସରବସହଣୀ, ମାଟିକୁ ସରବସହଣୀ ଭାବରେ ବର୍ଣ୍ଣନା କରାଯାଇଛି। ଦେନ୍ ପିଲାମାନେ କଣ କହୁ ଦେଖ, ସମାନ ସ୍ନେହ ତୋର ସମାନ, ମାଟି ସମସ୍ତଙ୍କୁ ସମାନ ଭାବରେ କଣ ବାଣ୍ଟିକି ଦେଇଛି ରେ ପିଲାମାନେ? ସ୍ନେହ ବାଣ୍ଟିକି ଦେଇଛି। ତାପରେ ଦେଖ ପିଲାମାନେ କଣ କହୁଛି, ତର ମିଠା ପାଣି ପବନ, ତଧିର ପବନ, ତଧିର ପବନ ଦେହ ମୋ ଦେଇଛି ବଳ। ତାହେଲେ ମିଠା ପାଣି ଆଉ ଧୀର ପବନ କବିଙ୍କ ଦେହରେ କଣ ଦେଇଛି ପିଲାମାନେ? ବଳ ଦେଇଛି। ଦେନ୍ ପିଲାମାନେ କଣ କହୁ ଦେଖ, ଶକତି ଦେଇଛି, ତୃପ୍ତି ଦେଇଛି ତଗଛ ଲତାଳ ଫଳ। ତାହେଲେ ଶକ୍ତି କବି କୋଉଠୁ ପାଇଛନ୍ତି? ଶକ୍ତି ପାଇଛନ୍ତି ଆଉ ତୃପ୍ତି ପାଇଛନ୍ତି। କୋଉଠୁ ପାଇଛନ୍ତି ନା ଗଛ ଲତାର ଫଳ। କ୍ଲିୟର ପିଲାମାନେ? ନେକ୍ସଟ ପେଜକୁ ଯିବା। ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ତୁଇ। ତାହେଲେ କଣ କହୁଛି ନା ସବୁଜ ଘାସର କଅଁଳ ବିଛଣା, ସବୁଜ ଘାସର କଅଁଳ ବିଛଣା କବିଙ୍କୁ କଣ ଦେଇଥିଲେ ପିଲାମାନେ? ଆରାମ ଦେଇଛି। ଦେନ୍ କଣ କହୁଛି ଦେଖ ପିଲାମାନେ, ଅଳି ଅରଦଳି ସବୁ କେମିତି ସହିଛି ପିଲାମାନେ? ମାଟି ମା ଆମର ଅଳି ଅରଦଳି ଆମର ସବୁ ସହିଛି ପିଲାମାନେ। କିପରି ନା ମା ବୋଲି, ମା ମାନେ ଯେମିତି ଆମର ସବୁ ଅଳି ଅରଦଳି ସହନ୍ତି, ଠିକ ସେମିତି ମାଟି ମାଟି ଆମର ସବୁ ଅଳି ଅରଦଳି ସହିଛି। ଦେହ ଦୁଃଖ ପାଇଁ ସାଇତୁଛୁ କେତେ ଚେରମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଆଉ ତାହେଲେ କଣ କହୁଛି ନା ଦେହ ଦୁଃଖ ପାଇଁ, ପିଲାମାନେ ଟିକେ ଲିଭେଇ ଦେବା। ଦେଖ ପିଲାମାନେ, ଦେହ ଦୁଃଖ ପାଇଁ ମାଟି ମା କଣ ଦେଇଛି ଆମକୁ କହୁଛନ୍ତି ନା ଚେରମୂଳି ଦେଇଛନ୍ତି ପିଲାମାନେ। ଆଗରୁ ପିଲାମାନେ ଯେତେବେଳେ ଡକ୍ଟର ମେଡିସିନ ନଥିଲା, ଚେରମୂଳି ଖାଇ ଲୋକମାନେ ଭଲ ହେଉଥିଲେ। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ତାହେଲେ ମନର ଟିକେ ସୁଖ ପାଇଁ ଆମକୁ କୋଉଠି ହସ କଥା ରଖିଛି ରେ ପିଲାମାନେ? ନଈ ସମୁଦ୍ରରେ। ନଈ ସମୁଦ୍ରରେ ହସ କଥା ଭରିକି ରଖିଛି। ବୁକୁ ମୋ ଫୁଲାଏ, ଆଖି ମୋ ଭୁଲାଏ ତବଣ ପକ୍ଷୀର ଡାକ, ସରଗ ଡାକିଲ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତାହେଲେ କଣ କହୁଛି ଦେଖ, ବୁକୁ ମୋ ଫୁଲାଏ, ବୁକୁ ଅର୍ଥାତ୍ ଛାତି, ବୁକୁ ମୋ ଫୁଲାଏ କବି କହୁଛନ୍ତି, ଆଖି ମୋ ଭୁଲାଏ, ଆଖିକୁ ଭୁଲାଇ ନିଏ କିଏ ନା ତବଣ ପକ୍ଷୀର ଡାକ। କିଏ ପିଲାମାନେ ଭୁଲେଇ ନିଏ ନା ବଣ ପକ୍ଷୀର ଡାକ, ବଣ ପକ୍ଷୀର ଡାକ। ଦେନ୍ ପିଲାମାନେ କଣ କହୁ ଦେଖ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତାହେଲେ ସରଗ ବି ଯଦି ଡାକେ, କବି କହୁଛନ୍ତି ଛାଡ଼ିକି ଯିବାନି, କଣ ନା ମାଟି ମାର କାଖ ଛାଡ଼ିକି ଯିବାକୁ ଇଚ୍ଛା ହୁଏ ନାହିଁ। ଏକଥା ନାରୀ କବି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି। ଜନମ କାଳୁ ଯେ ଦେହତେ ଆଘାତ କେତେ ନ ଦେଇଛି ମୁହିଁ, ନିଜ ଛୁଆ ବୋଲି ସବୁ ଦିଶେ ସିନା କ୍ଷମ ଅଛି କା ତୁହି। ତାହେଲେ କହୁଛନ୍ତି ଜନମ କାଳୁ କବିତାକୁ କଣ ଦେଇଛନ୍ତି ମାଟି ମାକୁ, ଖାଲି ଜନମ କାଳରୁ ଆଘାତ ଦେଇ ଆସିଛନ୍ତି ପିଲାମାନେ। ତାହେଲେ ପୁଣି କଣ କହୁଛନ୍ତି ନା କେତେ ନ ଦେଇଛି ମୁଇଁ, ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମ ଅଛି। ତାହେଲେ ମାଟି ମା ଆମକୁ କ୍ଷମା କରିଛି କାହିଁକି ପିଲାମାନେ, ନିଜ ଛୁଆ ବୋଲି ଭାବିକିନା। ତାହେଲେ ଟିକେ ଲିଭେଇ ଦେବା ପିଲାମାନେ। ଯେତେ ରାଗ ରୋଷ କଲେ ତୋର ପାଖେ ମା ବୋଲି ଯାଉ ଭୁଲି, କେତେ ତପ କରି ଏଇ ଜନ୍ମରେ ଆସିଛି ତୋ ଦେଶେ ବୁଲି। କହୁଛନ୍ତି ଯେତେ ଯଦି ରାଗ କରେ କି ରୋଷ କରେ, ମୁଁ ରାଗିଥାଏ କି ରୋଷିଥାଏ, କଣ କରୁ ନା ମା ବୋଲି ଆମକୁ କଣ କରୁ ନା ନିଜ ପିଲା ବୋଲି ଭାବିକି ମା ବୋଲି ତୁ କଣ କରୁ ନା ସବୁ କଥାକୁ ଭୁଲି ଯାଉ। ତାପରେ କଣ କହୁଛନ୍ତି କବି, କହୁଛନ୍ତି କେତେ ତପ କରି କୋଉଠିକି ଆସିଛି ତ ମାଟି ମାଟି ମାକୁ ମା କୋଳରେ ମୁଁ ଜନ୍ମ ନେଇଛି। ଆଉ କଣ କହୁଛନ୍ତି, ଅମାପ ଧରିଛୁ ଦେ ଟିକେ ମତେ ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ବଡ ଦିନ ରାତି। ତାହେଲେ ଅମାପ ଧରିଛି ପିଲାମାନେ, ମାଟି ମା କଣ ଧରିଛି, ଧୈର୍ଯ୍ୟ ଧରିକି ରଖିଛି ପିଲାମାନେ। କବି କହୁଛନ୍ତି ବହୁତ ସାରା ଧୈର୍ଯ୍ୟ ରଖିଛୁ, ମତେ ଟିକେ ଦେ, କଣ କରିବି ମୋ ଛାତିକି ମୁଁ ନିଦା କରିପାରିବି। ଅମାପ ଧରିଛୁ ଦେ ଟିକେ ମତେ ନିଦା ହେଉ ମୋର ଛାତି, ନିଜ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼ ଦିନ ରାତି। ତାହେଲେ ମାଟି ମା କେତେ ଦୁଃଖ ସହିକି ଆମ ପାଇଁ ଦିନ ରାତି ଲାଗିକି ପଡ଼ି ରହିଛି ପିଲାମାନେ। ଏଇଠି କ୍ୱଶ୍ଚିନ୍ ଆସେ, କଣ ଦେଇଛି ନା ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ। ତାହେଲେ ମାଟି ମାର ଦେହ ପିଲାମାନେ କିପରି ନା ପାହାଡ଼ ପଥର, ପାହାଡ଼ ପଥର, କିନ୍ତୁ ପ୍ରାଣଟା କେମିତି ପିଲାମାନେ ମାଟି ମାର ନା କଅଁଳ ପତ୍ର ପରି। ଦେନ୍ ପିଲାମାନେ ଦୁଃଖ ଦଡ଼ମଡ଼ି ସହିବାକୁ ମତେ କରିଦେ ତେପରି ଟାଣ। ମାଟି ମା କହୁଛନ୍ତି ଯେତେ ଦୁଃଖ ଦଡ଼ମଡ଼ି, ଦଡ଼ମଡ଼ି ଶବ୍ଦର ଅର୍ଥ ହଉଛି ପିଲାମାନେ କଣ ନା ଜଞ୍ଜାଳ, ଯେତେ ଜଞ୍ଜାଳ ଆସୁ ତପରି ମତେ ଧୈର୍ଯ୍ୟ ଟିକେ ସହିବାକୁ ଦେ। କ୍ଲିୟର ପିଲାମାନେ? ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ, ତୋହରି ଅନ୍ତର ଆଦେଶ ବଳେ ମୁଁ ଘୋଷି ତୋର ମହାଯଶ। କବି କାହାର ଏଠି ଯଶଗାନ କରୁଛନ୍ତି ନା ଭାରତ ମାତାର। କହୁଛନ୍ତି ତୋର ମୁକତିରେ ମୋର ମୁକ୍ତି। ଭାରତ ମା କୋଉଠୁ ପିଲାମାନେ ମୁକ୍ତି ପାଇବ ନା ଭାରତ ମା ପରାଧୀନ ଥିଲା, କେଉଁମାନେ ଶାସନ କରୁଥିଲେ, ଇଂରେଜ ମାନଙ୍କ ଶାସନରୁ। କହୁଛନ୍ତି କଣ ନା ତୁ ମୁକ୍ତି ପାଇଲେ ମୁଁ ମୁକ୍ତି ପାଇବି, ଆଉ ତୋର ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ମହାଯଶ। ନେକ୍ସଟ ରାଜା କହୁଛି ଚିର ଦୁଃଖରେ ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାଇ। ଅର୍ଥାତ୍ ଧୀରେ ଧୀରେ ଇଂରେଜ ସରକାର ବିଦାୟ ନେଇ, ସେ ସମୟରେ ପିଲାମାନେ ପରାଧୀନ ଭାରତରେ ଏ ପଦ୍ୟଟି ଲେଖାଯାଇଛି। ତାହେଲେ ଏବେ ଇଂରେଜ ମାନେ ବିଦାୟ ନେଇଛନ୍ତି, ଆମେ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ। ସେ ନୂଆ ସପନେ ଫୁଲେ ମୁଁ ଆନନ୍ଦେ ଗାଇ ତୋର ଜୟ ଗାନ। ତାପରେ ପିଲାମାନେ ଏଇ ଷ୍ଟାଞ୍ଜାର କ୍ୱଶ୍ଚିନ୍ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱଶ୍ଚିନ୍ ମଧ୍ୟ ଆସିଛି, ତୁହି ଦେବଭୂମି ତୁହି ବୀରଭୂମି। ତାହେଲେ ଭାରତକୁ ଏଠି ପିଲାମାନେ କଣ ବର୍ଣ୍ଣନା କରାଯାଇଛି ନା ଦେବଭୂମି, ଆଉ କେମିତି ପିଲାମାନେ ବୀରଭୂମି। ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା, ତୋର ପାଦଧୂଳି ମୁଣ୍ଡରେ ହୋଇ ବୋଳି। ତାହେଲେ କବି ଭାରତ ମୋର ପାଦଧୂଳି କୋଉଠି ମାରିବେ ପିଲାମାନେ, ମୁଣ୍ଡରେ ମାରିବେ ବୋଲି କହିଛନ୍ତି। ମୁଣ୍ଡରେ ମୋ ବୋଳି ରଖିବି ତୋହର ନାଁ। ତାହେଲେ କାହା ନାଁ ରଖିବାକୁ କହିଛନ୍ତି, ସେ ଭାରତର ନାଁ ରଖିବାକୁ କହିଛନ୍ତି। ଆଉ କଣ କହୁଛି, ଚେତନା ଗର୍ଭା ମାଟି। କବି କହୁଛନ୍ତି ମାଟିକୁ କିପରି ଭାବରେ ବର୍ଣ୍ଣନା କରାଯାଇଛି ପିଲାମାନେ, ଏଇଠୁ ବି ଆସେ କ୍ୱଶ୍ଚିନ୍ ପିଲାମାନେ। ଚେତନା ଗର୍ଭା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ତାହେଲେ କବିଙ୍କର କଣ ହଜିଛି ବୋଲି କହିଛନ୍ତି, ମାଟି ମାକୁ କହୁଛନ୍ତି ଖୋଜିଦେବ କଣ ନା ଚେତନାର ଚାବିକାଠି ପିଲାମାନେ। ପିଲାମାନେ ଆଶା କରୁଛି ପଏମ୍ଟି ବହୁତ କମ୍ ସମୟ ଭିତରେ ତମମାନଙ୍କ ପାଇଁ କଭର କରିଛି, ଆଉ ସବୁଯାକ କ୍ୱଶ୍ଚିନ୍ ମଧ୍ୟ ତମର ଏ ଭିତରୁ କ୍ରାକ୍ ହବ। ସେ ଆଶା କରୁଛି କି ପରୀକ୍ଷାରେ ତମର କୋଉଠି ନା କୋଉଠି ହେଲ୍ପଫୁଲ୍ ହବ। ରହିଲି ପିଲାମାନେ।